भाग्य मोर राजा सुब्रत केशरी ज्येष्ठ भ्रात होई मध्य मो राज्य सिंहासन आरोहण करिपारिली नाही। काहेकि ना मो जन्म गोटे विकलांग मो सिना विकलांग होली बोली ए राज्य सिंहासन आरोहण करिपारिला नाही। हेले एकमात्र पुत्र मोर जैक्स ता प्रति मोर बहुत चिंता। हीन बुद्धि मंद प्रकृति केते बेले का घर बसी चोरी करुछि तो केते बेले ता प्रति अन्याय करुछि। राजा सुब्रत केशरी शासन काल अंत हेबा परे ए मित्रपुर राज्य नाही केहि जणे उत्तराधिकारी। मो पुत्र जैक्स कण ए मित्रपुर राज्य राजा हो पारिबो। अरे हाँ कहीं नुहे मु निश्चय मो पुत्र को ए मित्रपुर राज्य राजा करी। समय थिबा पूर्व मु निश्चय मो पुत्र को मित्रपुर राज्य राजा करी। ज्येष्ठ भ्राता आपण एठी मु आपनको किते कुआडे न खोजि ज्येष्ठ भ्राता। अरे राजा सुब्रत केशरी काहे खोजु अछ मते राजा सुब्रत केशरी। ज्येष्ठ भ्राता मनरे न रखी संदेह कहि जाओ मन बाणी तब आपण आगरे मु प्रकाश करूछि। ज्येष्ठ भ्राता काल विलंबन करी यथाशीघ्र मो आगरे प्रकाश करि राजा सुब्रत केशरी। सुनंत ज्येष्ठ भ्राता
জ্যେষ্ঠ ଭାଗ ହଁ ଭାଇ ବର୍ତ୍ତମାନ ମୋର ବୃଦ୍ଧ ଅବସ୍ଥା ହେବାକୁ ଯାଉଛି। ଏଣୁ ରାଜ୍ୟଭାର ସମ୍ଭାଳିବା ମୋତେ ହେଉଛି କଷ୍ଟକର। ହେଲେ ଜ୍ୟେଷ୍ଠ ଭ୍ରାତ ଏକମାତ୍ର ପୁତ୍ରକୁ ମୋର ଏହି ରାଜ୍ୟଭାର ଅର୍ପଣ କରିଦେଇ ବାକି ତକ ଜୀବନ ଶାନ୍ତିରେ ଟିକେ ରହିବାକୁ ଚାହୁଁଛି। ପୁତ୍ର ହଁ ଜ୍ୟେଷ୍ଠ ଭ୍ରାତ ଆପଣଙ୍କର ପୁତ୍ର ହେଲେ ରାଜା ସୁବ୍ରତ କେଶରୀ ତମେ ତ ନିଃସନ୍ତାନ ଥିଲ, ହେଲେ ତମର ପୁତ୍ର ଆସିଲା କୋଉଠୁ? ତମେ ମୋ ପୁତ୍ର ଜ୍ୟାକ୍ସନ କଥା କହୁନ ତ? ଜ୍ୟେଷ୍ଠ ଭ୍ରାତ ଆପଣଙ୍କର ଜ୍ଞାତ ଥିବ ଜ୍ୟେଷ୍ଠ ଭ୍ରାତ, ଦୀର୍ଘ 20 ବର୍ଷ ତଳର କଥା। ମୁଁ ଯେତେବେଳେ ମୃଗୟା ବିରୋଧ ଯାଇଥିଲି ଘୋର ଅରଣ୍ୟକୁ, ଆଉ ସେତେବେଳେ ଗୋଟେ ବାଘ ଆକ୍ରମଣ କରିଥିଲା ମୋତେ। ଆଉ ତାପରେ ଜ୍ୟେଷ୍ଠ ଭ୍ରାତ ଯେତେବେଳେ 6 ମାସ ପର୍ଯ୍ୟନ୍ତ ମୁଁ ନିଖୋଜ ରହିଲି, ସେହି ସମୟରେ ସେଇ ଅରଣ୍ୟରେ ବାସ କରିଥିବା ତପସ୍ୟା ନାମ୍ନୀ ଏକ ଋଷି କନ୍ୟା ମୋ ଜୀବନ ବଞ୍ଚାଇଥିଲେ। ଆଉ ତାଙ୍କ ସ୍ନେହ ମମତାରେ ମୁଁ ପ୍ରଫୁଲ୍ଲିତ ହୋଇ ଆମ ଦୁହିଁଙ୍କର ପ୍ରେମ ସମ୍ପର୍କ ମଧ୍ୟ ଗଢ଼ି ଉଠିଥିଲା। ତାପରେ ତାଙ୍କୁ ମୁଁ ପ୍ରେମ ବିବାହ କରିଥିଲି, ଆଉ ମୋ ଔରସରୁ ଗୋଟାଏ ପୁତ୍ର ସନ୍ତାନ ମଧ୍ୟ ଜନ୍ମ ଲାଭ କରିଥିଲେ। ଆଉ ସେ ହେବ ଏ ମିତ୍ରପୁର ରାଜ୍ୟର ରାଜା। ହଁ ଜ୍ୟେଷ୍ଠ ଭ୍ରାତ ସେହି ପୁତ୍ର ମୋର ହେବ এই ମିତ୍ରପୁର ରାଜ୍ୟର ରାଜା। ଏ ତମେ କଣ କହୁଛ ରାଜା ସୁବ୍ରତ କେଶରୀ? ହଁ ଜ୍ୟେଷ୍ଠ ଭ୍ରାତ ଆଉ ଆସନ୍ତା ମାଘ ଶୁକ୍ଲ ପକ୍ଷ ସପ୍ତମୀ ତିଥିରେ এই ଶିବ ମନ୍ଦିର ପ୍ରାଙ୍ଗଣରେ ମୋ ପୁତ୍ରର ଅଭିଷେକ କରିବି।